ସଞ୍ଜ ନଇଁଲେ ହାତୀ ଆତଙ୍କରେ ଶୂନଶାନ ପାଲଟି ଯାଉଛି ସାରକା। ଆତଙ୍କ ଖେଳାଇ ଦେଉଛନ୍ତି ଜଙ୍ଗଲୀ ହାତୀ ପଲ, ଘରଦ୍ୱାର ଭାଙ୍ଗି ଦେଲେ ନଷ୍ଟ କରିଦେଉଥିବା ବେଳେ ଧାନ ଚାଉଳ ସହିତ ଧନ ଜୀବନ ବି ନଷ୍ଟ କରୁଛନ୍ତି, ଫଳରେ ଦିନରାତି ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଘର କବାଟ ଦେଇ ରହିବାକୁ ପଡ଼ୁଛି। ଦେଖିବା ରିପୋର୍ଟରୁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ବ୍ଲକ ଖରାପୁରା ଗୌରକୋଠର। ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁ। ଚାଳ ଛପର ଘରେ ବାସ କରୁଥିବା ଗାଁ ଲୋକେ ସବୁବେଳେ ହାତୀ ପଲ ଭୟରେ ଜୀବନ ବିତାଉଛନ୍ତି। କେତେବେଳେ ଯେ ଜଙ୍ଗଲୀ ହାତୀ ଆସି ଘରଦ୍ୱାର ସବୁ ଭାଙ୍ଗିଦେବ ତାର କିଛି ଠିକ୍ ନାହିଁ। ସେପରି କିଛିଦିନ ତଳେ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଏକ ଦନ୍ତା ହାତୀ ଗାଁକୁ ପଶିଆସି ଗୋଟେ ପରିବାରର ଘର ଭାଙ୍ଗୁଥିବା ବେଳେ ପରିବାର ଲୋକେ ଜାଣିପାରି ଭୟରେ ଘର ବାହାରକୁ ବାହାରି ଆସିଥିଲେ। ପରେ ହାତୀ ଘରଦ୍ୱାର ସବୁ ଭାଙ୍ଗି ଦେଇଥିବା ବେଳେ ଘରେ ଥିବା ଧାନ ଚାଉଳ ସବୁ ଖାଇଦେଇ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ ଜଙ୍ଗଲ ବିଭାଗକୁ ଯେତେ ଅଭିଯୋଗ କଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଖରାପୁରା ଗାଉଡ଼ଗଡ଼ ଆମର ସବୁଦିନ ହାତୀ ଆସୁଛେ, ଦୁଇ ତିନ ପାର ହେଲାନି। ହେଲେ ଆମେ ସରକାର କାଁଟେ ଘର ଦୁଆର ଦେବା କି ନାଇଁ ଦେବା, ଆମେ କୋ ଜାଗାରେ ରହିବୁ, ଛୁଆ ପିଲା ଧରିକିରି କୋଠି ଯିବୁ? ଆମେ ରାତି ସାରା ଭୟରେ ଶୁଉ ନାହିଁ, ରାତି ହାତୀ ଲାଗି କ'ଣ କରିବା, କାଣା କହିଛ ଦେବ କି ନାଇଁ ଘର ଦୁଆର ଦିବି ବାରଲା। ସେଟା ଏଠି ବାରମ୍ବାର ହାତୀ ହଇରାଣ କଲେନ, ଆମେ ଛୁଆ ପିଲା ଧରିକି ଅଛୁ, ଆମେ ଛୁଆ ପିଲାମାନଙ୍କୁ ସମ୍ଭାଳିବାର ଲାଗି ହାତୀ ତୋତେ ପଳେଇ ଦେଉଛି, ଘର ଧନ ଯେ ଭାଙ୍ଗି ଦେଉଛି, ଆଉ ଧାନ ଚଡ଼ ଯାହା ରହୁଛି ସେଠି ଖାଇଦେଉଛି। ଏ ବାବଦରେ କାହାକୁ କହିଲେ କାଁ ବୋଲୁଛନ୍? ଏ ବାବଦରେ ଆମର ଗ୍ରାମ ପଞ୍ଚାୟତ ପରିଚାଳକକୁ କୁହାହେଉଛି, ପ୍ଲସ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାହେଉଛି, କିନ୍ତୁ ସେମାନେ ଆସିକି ଖାଲି ଲେଖିକି ନେଉଛନ୍ତି, ଆଉ କିଛି ଭରଣ ଫରଣ କିଛି ଦେଉଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା? ସୁଧିଆ ବାର୍ଲା। ଅସୁବିଧା ହେଉଛି ଦେଖ, ଆମର ଅସୁବିଧା କ'ଣ ହେଉଛି କି ଗଲା ବର୍ଷ ବି ହାତୀ ଢୋକିଥିଲା ଘର ଭିତରକେ, ଗଲା ରାତି ବି ଢୋକିଥିଲା ଢୋକିଥିଲା ଆମେ ଘରେ ଦୁଇ ତିନିଟା ଛୁଆ ଧରିକିରି ଶୋଇଥିଲି, ମୁଁ ଜାଣିପାରିଲି କି ବି ହାତୀ ଆସିଗଲା ବୋଲିକରି, ଜାଣିପାରିଲି ବୋଲି ଛୁଆମାନଙ୍କୁ ଧରିକରି ସାଇଡ଼୍ କରିଦେଲି, ସାଇଡ଼୍ କରିକିରି ଛାତ ପରକେ ପଳେଇ ଗଲେ, ତାପରେ ହାତୀ ଢୋକିଗଲା ଘର ଦୁଆର ସବୁ ଭାଙ୍ଗିକରି ନାନା ପ୍ରକାର କେତେ କେଚା କହିଗଲା, ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ବି ଫରେଷ୍ଟ ଡିପାର୍ଟ କିଛି ବୁଝନ୍ ନାହିଁ, କିଛି ଘର ଦୁଆର କିଛି ଅପ୍ଲାଏ କିଛି ଗୁରୁ କିଛି ଦିଅନ୍ ନାହିଁ, ଆଉ କ'ଣ କେମିତି କରିବି ଯେ ଟିକେ କହିବେ କି ଆମର ଘର ଦୁଆର ଟିକେ ହେଇପାର, ମୋର ନିସ୍ତି ଦରକାର। ମୋ ନାଁ ଚମ୍ରୁ ବାର୍ଲା। ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳର ଜଙ୍ଗଲରେ ରହୁଥିବା ସରଳ ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକେ ଏବେ ଦିନରାତି ଜଙ୍ଗଲୀ ହାତୀ ଭୟରେ ଦିନ କାଟୁଥିବା ବେଳେ ହାତୀକୁ ଯେତେ ଘଉଡ଼ାଇଲେ ମଧ୍ୟ ଯିବାର ନାଁ ଧରୁନାହାନ୍ତି, ଫଳରେ ଦୀର୍ଘ ଦିନରୁ ଜଙ୍ଗଲ ଭିତରେ ବସବାସ କରୁଥିବା ଆଦିବାସୀ ଲୋକେ ବେଶ୍ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏପରିକି ଏମାନଙ୍କୁ ବନ ବିଭାଗ କୌଣସି ପ୍ରକାର ସାହାଯ୍ୟ ବି କରୁନଥିବା ଅଭିଯୋଗ ହୋଇଥିବା ବେଳେ ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ସହଯୋଗ ବି କରୁନଥିବା ଅଭିଯୋଗ ହୋଇଛି, ଫଳରେ ଗାଁ ଲୋକେ ଏବେ ହାତୀ ଆତଙ୍କରେ ବସବାସ କରୁଥିବା ବେଳେ ଅପରପକ୍ଷରେ ଚିରାଚରିତ ଢଙ୍ଗରେ ଜଙ୍ଗଲରେ ରହୁଥିବା କ୍ଷତିଗ୍ରସ୍ତ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଇଥିବା କଥା କହିଛନ୍ତି ବନଖଣ୍ଡ ଅଧିକାରୀ। ହାତୀ ଗୋଟେ ସେ ଗୌରଗାଡ଼ ଗାଁକୁ ଆସିଥିଲା, ତାର ଗାଁକେ ଘରକେ ପଶିଛି, ଆମ ଷ୍ଟାଫ୍ ବି ରାତିରେ ମୋବାଇଲ କରୁଥିଲା, ସକାଳୁ ତାକି ମୋବାଇଲ ଆପ୍ରେ ଛାଡ଼ିଛୁ ସର୍ଭରରେ, ତାର ସେ ଆପ୍ଲିକେସନ୍ ଦେଲା ପରେ ତା ଆକଳନ କରି ଆମେ ତା କ୍ଷତି ଲାଗି ମୁଁ ବ୍ୟବସ୍ଥା କରିମି। ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର ପ୍ରପର କ୍ଷତିପୂରଣ ସେମାନେ ଯେତେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଯଦି ଘରର ଭାଙ୍ଗିଯିବା ବୋଲେ ପାର୍ଟ ଯଦି ଡ୍ୟାମେଜ୍ ହେଇଥିବା ବୋଲେ 2000 ଟଙ୍କା ଅଛି, ଆଉ ପୁରା ଯଦି ଡ୍ୟାମେଜ୍ ଦେଖାଉ ବୋଲେ 10000 ଟଙ୍କା ଅଛି, ଦେଟୁ ଆମର ଆର୍ଆଇ ବି ଆଉ ତହସିଲଦାର ବି ସେଥିରେ ଭେରିଫାଏ କରୁଛନ୍ତି, ଯେହେତୁ ଖାତା ନମ୍ବର ପ୍ଲଟ୍ ନମ୍ବର ସେମାନେ ସୋ କରିପାରିବେ, ଏକ୍ଚୁଆଲି ଏକ୍ଜିଷ୍ଟିଂ ସେ ଖାତା ନମ୍ବର ପ୍ଲଟ୍ ତାର୍ଟା ନା କି ଗଭର୍ଣ୍ଣମେଣ୍ଟ ଏରିଆଟା, ତେଣୁକରି ତା'ର ଭେରିଫିକେସନ୍ ହିସାବରେ ଆମେ ଆକଳନ କରୁଛୁ, ସେ ହିସାବରେ କମିଶନ୍ ଦେଉଛୁ ତାମାନେ। ଏବେ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ଏହି ନିରୀହ ସରଳ ଆଦିବାସୀ ପରିବାରମାନଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଥିବା ବେଳେ ଏମାନେ ଆଜି ବି ସରକାରଙ୍କ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ତେବେ ଏମାନଙ୍କ ପାଇଁ ଆସୁଥିବା ବିକାଶ ଯୋଜନା କାହା ସ୍ୱାର୍ଥରେ